ପିଏମ୍ ବିଶ୍ୱକର୍ମା ଯୋଜନାରେ ଯଦି ଆପଣମାନେ ଲାଭ ନେବାକୁ ଚାହୁଁଛନ୍ତି ବା ଭାଗ ନେଇଛନ୍ତି ବା ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନଙ୍କୁ କେମିତି ସକ୍ସେସଫୁଲ୍ ଭେରିଫିକେସନ୍ ହେବ, କେମିତି ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନା ଲାଭ ପାଇବେ, ତ ଆପଣମାନେ କାହାକୁ ଧରିଲେ ଆପଣମାନେ ପିଏମ୍ ବିଶ୍ୱକର୍ମା ଯୋଜନା ଲାଭ ମିଳିବ, ତ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ଆପଣମାନେ ଜାଣିଥିବେ ଯେ ଷ୍ଟେଜ୍ 1 ଭେରିଫିକେସନ୍ ରହୁଛି, ଷ୍ଟେଜ୍ 2 ଭେରିଫିକେସନ୍ ରହୁଛି, ଷ୍ଟେଜ୍ 3 ଭେରିଫିକେସନ୍ ରହୁଛି। ତ ଏ ସମ୍ବନ୍ଧରେ ଆପଣମାନେ ଜାଣନ୍ତୁ, ଏଇ ଯେଉଁ ଭେରିଫିକେସନ୍ କେମିତି ହେଉଛି, କେଉଁଠି ହେଉଛି, ଆପଣମାନେ କେମିତି ତାକୁ ଭେରିଫିକେସନ୍ ସକ୍ସେସଫୁଲ୍ କରିପାରିବେ, କେଉଁମାନଙ୍କ ପାଖକୁ ଗଲେ ତ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ ଯେଉଁ ବିଶ୍ୱକର୍ମା ଯୋଜନା ଲାଭ ମିଳିବ, ତ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଅନେକ ଭାଇମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଆଣିବି। ତେବେ ଏଇ ଯେଉଁ ବିଶ୍ୱକର୍ମା ଯୋଜନାଟି ରହୁଛି, ତ ଯେଉଁମାନେ କୌଳିକ ବୃତ୍ତିରେ ଆପଣମାନେ ଅଛନ୍ତି, ତା ଅଲରେଡ଼ି ଆପଣମାନେ ଜାଣିଥିବେ ଯେ ଅନେକ ଯେଉଁ ଆପଣମାନେ ଓଡ଼ିଶାରେ କୌଳିକ ବୃତ୍ତିମାନେ ଅଛନ୍ତି, ବା ମାଟି କାରିଗର, ସୁନା କାରିଗର ବା ମୋଚି, ଯେଉଁମାନେ ଜୋତା ପଲିସ୍ କରୁଛନ୍ତି, ତ ସେମାନେ କେମିତି ତାଙ୍କର ଯେଉଁ ବିଜନେସ୍ ଗୁଡ଼ିକୁ ଲାଭ ପାଇବେ, ତ ସେମାନେ ଏଇ ଲାଭରେ କେମିତି ଆଗକୁ ଦୁଇ ପଇସା କରିବେ ବା ନିଜର ପରିବାର ଚଳାଇ ପାରିବେ ବା ବିଜନେସ୍ଟି ଆଗକୁ ବଢ଼ାଇ ପାରିବେ, ତ ସେଥିପ୍ରତି ଯେଉଁ ମୋଦି ସରକାର ଆଣିଛନ୍ତି ଅପଡ଼େଟ୍, ତ ଏଇ ଯେଉଁ ଯୋଜନାଟି ଆଣିଛନ୍ତି। ତ ଯୋଜନା ତ ଅନେକ ଗୁଡ଼ାଏ ଆସୁଛି, କିନ୍ତୁ ପ୍ରକୃତରେ ଯୋଜନାରେ ଆପଣମାନେ ଲାଭ ପାଇପାରୁନାହାନ୍ତି। ତାହାର କାରଣ ହେଉଛି ଯେ ଆପଣମାନେ ସଠିକ୍ ବା ରାସ୍ତାରେ ଯାଉନାହାନ୍ତି, ଯାହାଫଳରେ କି ଆପଣମାନେ ଖାଲି ଅନଲାଇନ୍ରେ ପଇସା ସାରୁଛନ୍ତି ଆଉ ତାପରେ ଆପଣମାନେ କିଛି ବି ପାଉନାହାନ୍ତି। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ ସଠିକ୍ ଜିନିଷ ଗୁଡ଼ିକ ଆପଣମାନେ ବୁଝନ୍ତୁ, କେଉଁ ରାସ୍ତାରେ ଗଲେ ଆପଣମାନଙ୍କୁ ଏଇ ଯୋଜନାରେ ଲାଭ ମିଳିବ, କେଉଁମାନଙ୍କୁ ଧରିଲେ ଆପଣମାନେ ଏଇ ଯୋଜନାର ଲାଭ ପାଇବେ। ତ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ମୋ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରୁନାହାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତେବେ ଆଜିକାର ଭିଡ଼ିଓଟି ଆରମ୍ଭ କରିବା। ତେବେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଯୋଜନାର ମାନେ ଜାଣନ୍ତୁ, ତାପରେ ଯାଇକି ଆପଣମାନେ ଯୋଜନାରେ ବେନିଫିଟ୍ ପାଇବା ପାଇଁ ରାସ୍ତା ମିଳିଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବତଉଛି। ତ ଦେଖନ୍ତୁ, ଏଇଠି ନମ୍ବର ଅଫ୍ ଆପ୍ଲିକେସନ୍ ସବମିଟେଡ଼୍ ତ 30,56,805 ଜଣ। ତ ଏଥିରେ ବେନିଫିସିଆରୀ ଯେଉଁ ବା ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଷ୍ଟେଜ୍ 1 ଭେରିଫିକେସନ୍ ରହୁଛି ଗ୍ରାମ ପଞ୍ଚାୟତ ଅର୍ ୟୁଏଲ୍ବି ଲେବୁଲ୍। ତ ଏଇ ଯେଉଁ ୟୁଏଲ୍ବି ଲେବୁଲ୍ ରହୁଛି, ତାର ମାନେ କ'ଣ? ଏଠି କେଉଁମାନଙ୍କ ଦ୍ୱାରା ପ୍ରଥମ ଭେରିଫିକେସନ୍? ଆପଣ ଯେତେବେଳେ ଅନଲାଇନ୍ କରିଦେଲେ, ତ ଏଠି ଆପଣମାନଙ୍କର ଅନଲାଇନ୍ ଆସିଯିବ। ଅନଲାଇନ୍ କରିଦେଲା ପରେ ଯେଉଁ ପ୍ରଥମ ଭେରିଫିକେସନ୍ ରହୁଛି, ତ ସେମାନଙ୍କ କାହା କେଉଁମାନଙ୍କ ଦ୍ୱାରା ହିଁ ଭେରିଫିକେସନ୍ ହେଉଛି? ଯିଏକି ଆପଣମାନେ ସବୁବେଳେ ଜାଣିଥିବେ, ଯୋଜନା ଅନେକ ଓଡ଼ିଶାରେ ଆସୁଛି, ଓଡ଼ିଶା କ'ଣ ସବୁଥିରେ ବି ଯେଉଁ ସବୁ ଷ୍ଟେଟ୍ରେ ଯୋଜନା ଗୁଡ଼ିକ ଆସୁଛି, ସେଇ ଯୋଜନା ଗୁଡ଼ିକ ଆପଣମାନେ ଲାଭ ପାଇପାରୁନାହାନ୍ତି, ଯାହାଫଳରେ କି ଆପଣମାନେ ଚିନ୍ତାରେ ରହୁଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ୁଛନ୍ତି। କିନ୍ତୁ ମୋ କହିବା କଥା ହେଲା, ଜିନିଷ ଗୁଡ଼ିକ ସଠିକ୍ ବୁଝିଲେ, ଆପଣମାନଙ୍କୁ କେଉଁମାନଙ୍କୁ ଏଥିରେ ବା ଯାଇ ଯୋଗାଯୋଗ କଲେ ତ ଆପଣମାନଙ୍କର ଭେରିଫିକେସନ୍ ଖୁବ୍ ଶୀଘ୍ର ହୋଇଯିବ, ତାହାର ମଧ୍ୟ ଆପଣମାନେ ଜାଣନ୍ତୁ। ତେବେ ଏଇ ଯେଉଁ ଦେଖୁଛନ୍ତି, 30,56,805 ଜଣ ଏଠି ଭେରିଫିକେସନ୍ ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି। ବାକି ଯେଉଁମାନେ ଷ୍ଟେଜ୍ 1 ଭେରିଫିକେସନ୍ ହେଇଛି 30,08,736 ଜଣଙ୍କର। ତାପରେ ସେକେଣ୍ଡ 2ରେ ଯେଉଁ 11,07,217 ଜଣଙ୍କର ଷ୍ଟେଜ୍ 2 ଭେରିଫିକେସନ୍ ହେଇଛି। ତ ଷ୍ଟେଜ୍ 3 ଭେରିଫିକେସନ୍ ହେଉଛି 40,975। Number of application successful registration, ଯେଉଁମାନେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି, ମାତ୍ର 37,784 ଜଣଙ୍କର ହେଇଛି। ତ ଆପଣମାନେ ଏଇଠି ଦେଖନ୍ତୁ, କେତେ ଜଣ ଅନଲାଇନ୍ ପ୍ରଥମେ ରେଜିଷ୍ଟ୍ରେସନ୍ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଷ୍ଟେଜ୍ 1ରେ ଭେରିଫିକେସନ୍ ହେଇଛି। ତ ମୁଁ ଏଇଠି ଷ୍ଟେଜ୍ 1 ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ପାର୍ଟ ଅଫ୍ ଯେଉଁ ରହୁଛି ଆମର ପିଏମ୍ ବିଶ୍ୱକର୍ମା ଯୋଜନାର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଷ୍ଟେଜ୍ 1। ତ ସେଇ ଯେଉଁ ଭେରିଫିକେସନ୍ଟି ଆପଣମାନେ କେଉଁଠି ହେବ, ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ତାପରେ ସେକେଣ୍ଡ ଥାର୍ଡ଼ ରହୁଛି, ଆପଣମାନଙ୍କର କିଛି ଦରକାର ନାହିଁ। ମେନ୍ ହେଉଛି ପ୍ରଥମ ଷ୍ଟେଜ୍ଟା ଯଦି ଆପଣମାନଙ୍କର ଭେରିଫିକେସନ୍ ହେଇଯାଉଛି, ତେବେ ଆପଣମାନେ ଜାଣନ୍ତୁ ଯେ ଯୋଜନାରୁ ଆପଣମାନଙ୍କୁ ଲାଭ ମିଳିବାକୁ ଯାଉଛି। ତେବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେ କି ଷ୍ଟେଜ୍ 1 ଭେରିଫିକେସନ୍ ରହୁଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ପ୍ରଥମେ ଆମେ ଜାଣିବା ଯେ କି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟେଜ୍ 1, ଷ୍ଟେଜ୍ 2। ତ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେଜ୍ ଗ୍ରାମ ପଞ୍ଚାୟତ ଅର୍ ULB ଲେବୁଲ୍, ଏଇଟା ଆପଣମାନେ ଅନେକାଂଶ ଭାଇମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ମୁଁ କହିଦେଉଛି ଯେ କି ଷ୍ଟେଜ୍ 1 ଭେରିଫିକେସନ୍ କମ୍ପ୍ଲିଟେଡ୍ ଗ୍ରାମ ପଞ୍ଚାୟତ ଅର୍ ULB ଲେବୁଲ୍। ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଅଧୀନରେ ପଞ୍ଜୀକୃତ କାରିଗର ଏବଂ କାରିଗରମାନଙ୍କ ପାଇଁ ସ୍କ୍ରିନିଂର ପ୍ରଥମ ପଦକ୍ଷେପ ଗ୍ରାମ ପଞ୍ଚାୟତର ମୁଖ୍ୟ, ଗ୍ରାମ ପରିଷଦର ଚେୟାରମ୍ୟାନ୍ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର କାର୍ଯ୍ୟନିର୍ବାହୀ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ହେବ। ତ ଏଇଠି ଆପଣମାନେ ଜାଣିପାରିଲେ ଯେ ଷ୍ଟେଜ୍ 1 ଭେରିଫିକେସନ୍ ହେଉଛି ଯେ କେଉଁମାନଙ୍କର ହେବ, ଯିଏ ଗ୍ରାମ ପଞ୍ଚାୟତର ମୁଖ୍ୟ, ତ ଆପଣମାନେ ଜାଣିପାରିଥିବେ ସରପଞ୍ଚ, ତ ଗ୍ରାମ ପରିଷଦର ଚେୟାରମ୍ୟାନ୍ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର କାର୍ଯ୍ୟନିର୍ବାହୀ ମୁଖ୍ୟ। ତ ଏଇ ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ରହୁଛନ୍ତି ଆପଣମାନଙ୍କର ମୁଖ୍ୟ ସରପଞ୍ଚ, ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଯାହା ବି କିଛି ଯୋଜନା ଆସିବ ଆପଣମାନଙ୍କର ସରପଞ୍ଚଙ୍କ ସହିତ ସର୍ବପ୍ରଥମେ ଯୋଗାଯୋଗ କରନ୍ତୁ, ଯେ କି ସରପଞ୍ଚ ଏଥିରେ ଆପଣମାନଙ୍କୁ ଭେରିଫିକେସନ୍, କାରଣ ଆପଣମାନେ କ'ଣ କରୁଛନ୍ତି, କ'ଣ ବ୍ୟବସାୟ କରୁଛନ୍ତି, କ'ଣ ନାହିଁ, ତ ସବୁକିଛିର ଡିଟେଲ୍ସ ଆପଣମାନେ ସରପଞ୍ଚ ଆପଣମାନେ ଜାଣିଥିବେ। ତେବେ ମୁଖ୍ୟ ରହିଲା ସରପଞ୍ଚ କିମ୍ବା ଚେୟାରମ୍ୟାନ୍ ଆପଣମାନଙ୍କୁ ଧରନ୍ତୁ। ଯଦି PM କିଷାନ ଯୋଜନା, ସରି, ଆପଣମାନଙ୍କୁ PM Vishwakarma ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ପ୍ରଥମ ଭେରିଫିକେସନ୍ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତେବେ ଷ୍ଟେଜ୍ 1 ଭେରିଫିକେସନ୍ରେ ଆପଣମାନେ ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଗ୍ରାମ ପରିଷଦ ଚେୟାରମ୍ୟାନ୍, ଏଇମାନଙ୍କୁ ଧରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସବୁବେଳେ ସଠିକ୍ କଥା କହୁଛି, କାରଣ ଏଇ ଜିନିଷ ଗୁଡ଼ିକୁ ଆପଣମାନେ ବୁଝନ୍ତୁ। ଆପଣମାନେ ଭାବୁଥିବେ ଯେ କି ଭିଡ଼ିଓଟେ ବନାଇ ଦେଉଛନ୍ତି ଜଣେ ୟୁଟ୍ୟୁବର, ତାକୁ ଆପଣମାନେ ଫୁଲ୍ ଦେଖନ୍ତୁ। ମୁଁ ସବୁବେଳେ କହିଛି, ସବୁ ଜିନିଷ ଗୁଡ଼ିକ ଫୁଲ୍ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଯୋଜନାର ଲାଭ ପାଇବେ 100%, ଆପଣମାନଙ୍କୁ କେହି କାଟିପାରିବେ ନାହିଁ। ତେବେ stage 2 verification completed district implementation committee ଲେଖୁଛି ଇମ୍ପ୍ଲିମେଣ୍ଟେସନ୍ କମିଟି। ତ ତାହାର ମାନେ କ'ଣ? ଷ୍ଟେଜ୍ 2 ଭେରିଫିକେସନ୍ ରହୁଛି, ଷ୍ଟେଜ୍ 2 ଭେରିଫିକେସନ୍ ଡିଷ୍ଟ୍ରିକ୍ଟ କମିଟି ଯେଉଁ ରହୁଛି, ତ ସେଥିରେ ଆପଣମାନେ କ'ଣ ତାଙ୍କୁ ଲାଭ ବା ସେଠି ସେ କେମିତି ଭେରିଫିକେସନ୍ ହେବ ଦେଖନ୍ତୁ। ପ୍ରଥମ ୱାନ୍ ଆପଣମାନଙ୍କ ଭେରିଫିକେସନ୍ ହେଇଗଲା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ତୃତୀୟ ତଥା ଅନ୍ତିମ ଯାଞ୍ଚ ସ୍କ୍ରିନିଂ କମିଟି ଦ୍ୱାରା କରାଯିବ। ଯାଞ୍ଚ ଏବଂ ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ ସ୍କ୍ରିନିଂ କମିଟିରେ DC ବା MSME state lead bank manager ବା MSDAର ଅଧିକାରୀଙ୍କ ଦ୍ୱାରା କରାଯିବ। ଏହାପରେ ଆବେଦନକାରୀଙ୍କୁ ଏକ ଡିଜିଟାଲ ID ସହିତ ଡିଜିଟାଲ ସାର୍ଟିଫିକେଟ୍ ଏବଂ ID card ମଧ୍ୟ ପ୍ରଦାନ କରାଯିବ। ବର୍ତ୍ତମାନ ଆବେଦନକାରୀ ଏହି ଯୋଜନାରେ, ତ ଯେଉଁମାନେ ଏଇ ବର୍ତ୍ତମାନ ଯେଉଁ ଆବେଦନକାରୀ ଅଛନ୍ତି, ଡିଜିଟାଲ ID card ସହିତ ଡିଜିଟାଲ ସାର୍ଟିଫିକେଟ୍, ଆପଣମାନଙ୍କୁ ID card ମଧ୍ୟ ପ୍ରଦାନ କରାଯିବ। ତ ବର୍ତ୍ତମାନ ଆବେଦନକାରୀ ଏହି ଯୋଜନା ସହିତ ଜଡ଼ିତ ସମସ୍ତ ପ୍ରକାର ସୁବିଧା, ଯେପରିକି ଟ୍ରେନିଂ, ଟୁଲ୍ କିଟ୍, ପ୍ରୋତ୍ସାହନ, ଲୋନ୍ ଏବଂ ମାର୍କେଟିଂ ସହିତ ଜଡ଼ିତ ସମସ୍ତ ପ୍ରକାର ସୁବିଧା ପାଇବାକୁ ଯୋଗ୍ୟ ଅଟନ୍ତି। ତେବେ ସର୍ବପ୍ରଥମେ ଆପଣ ଷ୍ଟେଜ୍ 1ଟା ଯଦି ଆପଣମାନେ ଅନଲାଇନ୍ କରୁଛନ୍ତି ଯେ ଆପଣମାନଙ୍କର ସରପଞ୍ଚ ଯାହା ହେଉ, ଜିଲ୍ଲା ପରିଷଦ, ତ ସେମାନଙ୍କ ସହିତ ଆପଣମାନେ ଆଗେ ଯୋଗାଯୋଗ କରନ୍ତୁ। ତେବେ PM କିଷାନ ଯୋଜନାରେ ଆପଣମାନେ ଲାଭ ପାଇବେ ନିଶ୍ଚିତ ଭାବରେ। ତ ଏଇ ଜିନିଷ ଦୁଇଟି ଥିଲା ଆପଣମାନଙ୍କର ମେନ୍ ଟପିକ୍। ତ ଆପଣମାନେ ଅନେକ ପ୍ରଶ୍ନ ଉଠୁଥିବ ଯେ ଆପଣମାନେ ଏଇ ଯେଉଁ ଷ୍ଟେଜ୍ 1 ଭେରିଫିକେସନ୍ କେମିତି ହେବ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଲି। ତ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଆପଣମାନେ ଅନଲାଇନ୍ କରନ୍ତୁ। ଯଦି ଅନଲାଇନ୍ କରିନାହାନ୍ତି, ତେବେ ଅନଲାଇନ୍ ମଧ୍ୟ ଆପଣମାନେ CSC centre ଯାଇକି କରିପାରନ୍ତି। PM Vishwakarma ଯୋଜନାରେ ଅନଲାଇନ୍, ତ ଅନଲାଇନ୍ ବି ଏବେ ଚାଲୁଛି। ତ ଆପଣମାନେ ଅନଲାଇନ୍ କରନ୍ତୁ। ଅନଲାଇନ୍ କରିବା ପୂର୍ବରୁ ଆପଣଙ୍କ ନିକଟସ୍ଥ ସରପଞ୍ଚ କିମ୍ବା ଚେୟାରମ୍ୟାନଙ୍କ ସହିତ କଥାବାର୍ତ୍ତା କର ବା ଯୋଗାଯୋଗ କରନ୍ତୁ। ସେଠି ଯାଇକି ଆପଣମାନେ ଭେଟ କରନ୍ତୁ ଯେ କି ମୁଁ ଜଣେ କାରିଗର ଅଛି, ତ ମୋର ଯୋଜନାରେ ମୁଁ କେମିତି ଲାଭ ପାଇବି, ତାଙ୍କୁ ଆପଣମାନେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଆଶା ଯେ କି ବହୁତ ବିଶ୍ୱାସ ଅଛି ଯେ ଆପଣମାନେ ଯାଇକି ଯୋଗାଯୋଗ କଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ହେଇଯିବ। ତେବେ ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ମୁଁ ଆପଣମାନଙ୍କୁ ଚାହେଁ ଯେ କି ଇଆଡ଼ୁ ସିଆଡ଼ୁ କିଛି ଭିଡ଼ିଓ ପକେଇକି ଆପଣମାନଙ୍କ ଟାଇମ୍ ବର୍ବାଦ କରୁନି। ତେବେ ଯେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ସଠିକ୍ ଭାବରେ ବା ଜାଣି, ଯେଉଁ ଭିଡ଼ିଓରେ ଆପଣମାନେ କିଛି ଶିଖିପାରିବେ, ତ ସେଥିପାଇଁ ମୁଁ କିଛି ନା କିଛି ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ। ତ ହୁଏତ ମୋର ଟାଇମ୍ ଟିକେ ଲେଟ୍ ହେଉଛି ଆଣିବାର, ତ ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ କ'ଣ କରିବି, ଯାହା ବି ହେଲେ ଆପଣମାନଙ୍କ ପାଇଁ ଟପିକ୍ ଖୋଜିବାକୁ ପଡ଼ୁଛି, ତ କେଉଁ ବାଟରେ ଆପଣମାନେ ଗଲେ ଯୋଜନାରେ ଲାଭ ପାଇବେ। ତେବେ ଆଜିକାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।